ସାନହୁଲା ଓ ସମବାୟ ସମିତିରେ ଧାନ ମଣ୍ଡି ଖୋଲିଲା। ଠାକୁରଗଡ଼ ତା 28/12/2023 ଅନୁଗୁଳ ଜିଲ୍ଲା 8 ମଲ୍ଲିକ ବ୍ଲକ ସାନହୁଲା ସମବାୟ ସମିତିରେ ଗୁରୁବାର ଧାନ ମଣ୍ଡି ଆନୁଷ୍ଠାନିକ ଭାବରେ ଉଦ୍ଘାଟନ ହୋଇଯାଇଛି। ଠାକୁରଗଡ଼ ସମବାୟ ସମିତିରେ ଧାନ ମଣ୍ଡି ଖୋଲିଲା। ଠାକୁରଗଡ଼ ତା 27/12/2023 8 ମଲ୍ଲିକ ବ୍ଲକ ଷୋଳପଦା ଅଞ୍ଚଳର ବିଭିନ୍ନ ସମବାୟ ସମିତିରେ ବୁଧବାର ଦିନ ଠାକୁରଗଡ଼ ସମବାୟ ସମିତି ଏବଂ ଆମ୍ବସର ମୁଣ୍ଡା ଓ କୃତିବାସପୁର ସମବାୟ ସମିତିରେ ଧାନ ମଣ୍ଡି ଖୋଲିଥିବା ବେଳେ ସ୍ଥାନୀୟ ଅଞ୍ଚଳର ଚାଷୀମାନେ ଧାନ ଆଣି ବିକ୍ରି କରିଛନ୍ତି। ସେହିଭଳି ଠାକୁରଗଡ଼ ସମବାୟ ସମିତିର ସଭାପତି ଅର୍ଜୁନ କୁମାର ପ୍ରଧାନ ଏବଂ ସମ୍ପାଦକ ସୁଶାନ୍ତ କୁମାର ସାହୁ ଏବଂ ଆରଏମସି ନରୋତ୍ତମ ନାୟକ, ସହକାରୀ ନିବେଦକ ବିରଜାନନ୍ଦ ଦାସ ଉପସ୍ଥିତ ରହି ପୂଜାର୍ଚ୍ଚନା କରି ସଭାପତି ଅର୍ଜୁନ ପ୍ରଧାନ, ସମ୍ପାଦକ ସୁଶାନ୍ତ କୁମାର ସାହୁ, ସହକାରୀ ନିବେଦକ ବିରଜାନନ୍ଦ ଦାସ ଚାଷୀ ମୋଟ 15 ଜଣ 832 ବସ୍ତା 417.13 କ୍ୱିଣ୍ଟାଲ କ୍ରୟ କରାଗଲା। ଚାଷୀମାନେ ହେଲେ ରମେଶ ଭୋଇ, ପ୍ରଫୁଲ୍ଲ ଭୋଇ, ଗଜେନ୍ଦ୍ର ଭୋଇ, ପବିନ୍ଦ୍ର ମୋହନ ପ୍ରଧାନ, ଗୋପାଳ ସ୍ୱାଇଁ, ମହେନ୍ଦ୍ର ନାୟକ, ସୀତା ନାୟକ, କୁଶଧ୍ୱଜ ବିଶ୍ୱାଳ। ଅର୍ଜୁନ ପ୍ରଧାନ ଆଜି ଚାଷୀ ଭାଇମାନଙ୍କ ଯେଉଁ ଧାନ ମଣ୍ଡି ଚାଷୀ ଭାଇଙ୍କ ପାଇଁ ଧାନ ମଣ୍ଡି ଆଜି ଓପନିଂ କରାହେଇଛି। ତେଣୁ ସେଥିରେ ଚାଷୀ ଭାଇମାନେ ନିଜର ଧାନ ଦେଇ ଠିକରେ ଚାଲିବେ। ଆପଣମାନର ଧାନ ଆଣନ୍ତୁ ସଠିକ ଅନୁଗୁଳ ଜିଲ୍ଲାରୁ ବ୍ୟୁରୋ ଚିଫ୍ ହରେକୃଷ୍ଣ ନାୟକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।